ହେ ଗାଇଜ୍ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ଆର୍ଚାଳିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ଜୟପୁର ପକ୍ଷରୁ ଆପଣମାନଙ୍କୁ ଏଠାରେ 28 ଭ୍ୟାକେନ୍ସି ଡିଫରେଣ୍ଟ ଗ୍ରେଡ଼ରେ ଦେଖିବାକୁ ମିଳିବ, ଯେମିତିକି ଜୁନିୟର ଟାଇପିଷ୍ଟ ଅମିନ ଆଣ୍ଡ ଜୁନିୟର କ୍ଲର୍କ କମ୍ କପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର। ଏଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ଏଠାରେ ଦେଖିବାକୁ ମିଳିବ। ଆଜିର ଭିଡ଼ିଓରେ ଆମେ ସମସ୍ତ ଡିଟେଲ ଉପରେ କଥା ହେବା, କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏହି ଭିଡ଼ିଓକୁ ଏହି ଇଣ୍ଟ୍ରୋ ସହିତ ଷ୍ଟାର୍ଟ କରିବା। ଓକି, ଗାଇଜ୍ ୱେଲକମ୍ ଟୁ ଓଡ଼ିଶା ଆର୍ଚାଳି। ଆପଣମାନେ ଦେଖୁଛନ୍ତି ଆଣ୍ଡ ଏଠାରେ ଯେଉଁ ନୋଟିଫିକେସନ୍ ଆସିଛି, ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଏହା ବାହାରିଛି ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ ଜୟପୁର ପକ୍ଷରୁ ଭ୍ୟାକେନ୍ସିଟି ବାହାରିଅଛି। ଓକେ, ଏମାନଙ୍କର କହିବା ଅନୁସାରେ ଏମାନଙ୍କ ପାଖରେ ମଲ୍ଟିପଲ୍ ପୋଷ୍ଟ ଅଛି, ଯେଉଁଟାକି ହେଉଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ ଆଣ୍ଡ ସାଲାରିଡ୍ ଅମିନ। ଏଭଳି ଭାବରେ ମଲ୍ଟିପଲ୍ ପୋଷ୍ଟ ଏଥିରେ ଦେଖିବାକୁ ମିଳିବ। ଏଥିରେ ସ୍କେଲ୍ ଅଫ୍ ପେ ଆପଣମାନଙ୍କୁ ଭଲ ଦେଖିବାକୁ ମିଳିବ, ଭଲ ସାଲାରି ଦେଖିବାକୁ ମିଳିବ। ଆଜ୍ ଆଡମିସେବଲ୍ ଟୁ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇଜ୍ ଫ୍ରମ୍ ଟାଇମ୍ ଟୁ ଟାଇମ୍। ଓକେ, ଏଇ ଯେଉଁ ଆପଏଣ୍ଟମେଣ୍ଟ ହେବାକୁ ଯାଉଛି ଏହା ଆବସୋଲ୍ୟୁଟଲି ଭାବରେ ରେଗୁଲାର ବେସିସ୍ରେ ହେବାକୁ ଯାଉଛି। ଦ ସବଜେକ୍ଟ ଟୁ ଫାଇନାଲ୍ ରେଜଲ୍ଟ ଇନ୍ WP 1273 ଅଫ୍ 2014 ଅଫ୍ ଦ ଅନେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶା କଟକ। ଠିକ୍ ଅଛି, ଏଇ ଭ୍ୟାକେନ୍ସିଟି ଦେଖନ୍ତୁ, ମୁଁ ବହୁତ ଜାଗାରେ କହିକି ଏହା ଟେମ୍ପରାରୀ କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି, ବଟ୍ ଏହା ଯେଉଁ ରହୁଛି ଭ୍ୟାକେନ୍ସି ଏହା ରେଗୁଲାର ବେସିସ୍ର ଭ୍ୟାକେନ୍ସି। ଆବସୋଲ୍ୟୁଟଲି ଭାବରେ ଆପଣମାନେ ସମସ୍ତେ ଏଥିରେ ଆବେଦନ କରନ୍ତୁ। ଓକେ, ତ କ୍ୟାଟେଗୋରୀ ୱାଇଜ୍ ଯଦି ମୁଁ ଆପଣମାନଙ୍କୁ ଭ୍ୟାକେନ୍ସି କହିବି, ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣମାନଙ୍କୁ 19,900 63,200 ପର୍ଯ୍ୟନ୍ତ ସାଲାରି ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ଜେନେରାଲମାନଙ୍କ ପାଇଁ 5 ଭ୍ୟାକେନ୍ସି ଆଣ୍ଡ ଆପଣମାନଙ୍କ ଓମେନ୍ମାନଙ୍କ ପାଇଁ ବି ଏଥିରେ 2 ଭ୍ୟାକେନ୍ସି, ଟୋଟାଲି 18 ଭ୍ୟାକେନ୍ସି ଦେଖିବାକୁ ମିଳିବ ଜୁନିୟର କ୍ଲର୍କ କମ୍ କପିଷ୍ଟରେ। ସିମିଲାରଲି ଷ୍ଟେନୋଗ୍ରାଫର୍ରେ ସାଲାରି 25,500 81,100 ପର୍ଯ୍ୟନ୍ତ ରହିଛି, ଯେଉଁଥିରେ କି ସାଲାରି ଦେଖିବାକୁ ମିଳିବ। ଆଣ୍ଡ ଅଲସୋ ଏଥିରେ କମ୍ପ୍ଲିଟ୍ ଟୋଟାଲ ଭ୍ୟାକେନ୍ସି 4 ଅଛି। ସିମିଲାରଲି ଜୁନିୟର ଟାଇପିଷ୍ଟର ପୋଷ୍ଟ ଅଛି, ଯେଉଁଥିରେ କି ଟୋଟାଲ ଭ୍ୟାକେନ୍ସି 4 ଆଣ୍ଡ ଏଥିରେ ବି ସାଲାରି 19,900 63,200 ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଓକେ, ଆଣ୍ଡ ଦ ଲାଷ୍ଟ ୱାନ୍ ଇଜ୍ ସାଲାରିଡ୍ ଅମିନ। ଏଠାରେ ଯେଉଁ ଭ୍ୟାକେନ୍ସି ଅଛି ଏଠାରେ 21,700 69,100 ପର୍ଯ୍ୟନ୍ତ ଦରମା ଏଠାରେ ଦେଖିବାକୁ ମିଳିବ, ଆଉ ଏଥିରେ ଟୋଟାଲି 2 ଭ୍ୟାକେନ୍ସି ଦେଖିବାକୁ ମିଳିବ। ଯଦି ମୁଁ ଆପଣମାନଙ୍କୁ ଅଧିକ ବିଷୟରେ ଅପଡ଼େଟ୍ ଦେବି, ଲାଷ୍ଟ ଡେଟ୍ ଆପ୍ଲାଏ କରିବାର 21/10/2021। ଓକେ, ଏଇ ମାସ ହେଲା ସେପ୍ଟେମ୍ବର, ମାନେ 9th ଅଫ୍ ଦିସ୍ ମନ୍ଥ। ଓକେ, ଆପଣମାନଙ୍କୁ 21 ପର୍ଯ୍ୟନ୍ତ ଏଥିରେ ଦେଖିବାକୁ ମିଳିବ। ଯଦି ଆପଣମାନେ ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଭାବରେ district.ecourts.gov.in/koraput ୱେବସାଇଟ୍କୁ ଭିଜିଟ୍ କରିକି ଅଧିକରୁ ଅଧିକ ଜାଣିପାରିବେ। ଆଣ୍ଡ କିମ୍ବା ଆପଣମାନେ district.ecourts.gov.in/india/odisha/koraput/recruit କୁ ଭିଜିଟ୍ କରିକି ଆପଣମାନେ ଏହା ବିଷୟରେ ଅଧିକରୁ ଅଧିକ ମାତ୍ରାରେ ଜାଣିପାରିବେ। ଏହା କମ୍ପ୍ଲିଟଲି ଜୟପୁର କୋରାପୁଟର ଭ୍ୟାକେନ୍ସି। ଆଶା କରେ କି ଭ୍ୟାକେନ୍ସିଟି ଆପଣମାନଙ୍କୁ ଭଲ ଲାଗିଥିବ। କମ୍ପ୍ଲିଟଲି ଏଥିରେ 28 ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବାକୁ ମିଳିବ। କାଇଣ୍ଡଲି ଏଥିରେ ଆବେଦନ କରନ୍ତୁ, ଏହା ରେଗୁଲାର ବେସିସ୍ର ଭ୍ୟାକେନ୍ସି। ଆଶା କରେ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ପାଇଁ। ଜୟ ଜଗନ୍ନାଥ। ଓକେ, ବାବା।